ଆପଣ ଜାଣିଛନ୍ତି ଏଇ ଶ୍ରୀ ପ୍ରଭୁ ରାମଙ୍କ ମନ୍ଦିର ଜାନୁଆରୀ 22 ପ୍ରତିଷ୍ଠା ହେବାକୁ ଯାଉଅଛି। ଆପଣମାନେ ରାମାୟଣରେ ଦେଖିଥିବେ ଲାଷ୍ଟରେ ଏତିକି ଜାଣିଛନ୍ତି ଆପଣମାନେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସମୁଦ୍ର ଭିତରୁ ଗରୁଡ଼ ପକ୍ଷୀ ଧରି ବାହାରିଲେ ସେତେବେଳେ ସିଧା ଯାଇ ଅଯୋଧ୍ୟା ନଗରୀରେ ପହଞ୍ଚିଥିଲେ। ଶ୍ରୀ ମହାପ୍ରଭୁ ରାମଙ୍କ ଅଳ୍ପ ଦିନ ଭିତରେ ଅଯୋଧ୍ୟା ରାମ ମନ୍ଦିର ଜନ୍ମ ପୂରଣ ହେବାକୁ ଯାଉଛି ଜାନୁଆରୀ 22 ତାରିଖ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ତାପରେ ସାରା ଓଡ଼ିଶା ଏହି ରାମ ମନ୍ଦିର ପ୍ରତିଷ୍ଠା ଦିନ ଆଲୁଅରେ ଆଲୋକିତ ହେବ ଓ ସମସ୍ତଙ୍କ ଘରେ ଦୀପାବଳି ମାନିବେ। ଆପଣମାନେ ଜାଣିଛନ୍ତି ଏଇ ମନ୍ଦିରରେ କ'ଣ କ'ଣ ସବୁ ଜିନିଷ ଲାଗି ଏହି ମନ୍ଦିର ନିର୍ମାଣ ହୋଇଛି? ବାଲି, ସିମେଣ୍ଟ, ଇଟା ଏବଂ ଆଉ କିଛି ନୁହେଁ, ସେତିକି ମଧ୍ୟରେ ଏହି ମନ୍ଦିର ନିର୍ମାଣ ହୋଇଛି। କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିଦେବେ। ଥ୍ୟାଙ୍କ ୟୁ।